ଭାରତୀୟ ଜନତା ପାର୍ଟି ତ ସବୁ କାର୍ଯ୍ୟକର୍ତ୍ତାମାନଙ୍କର ମିଳିତ ନିଷ୍ପତ୍ତିରେ ଚାଲୁଥିବା ଗୋଟେ ଶୃଙ୍ଖଳିତ ସଂଗଠନ। ତେଣୁ ଦଳର ସିନିୟର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଏତେ ବର୍ଷ ଧରିକି ଦଳକୁ ନିଜର ରକ୍ତ ଝାଳ ଦେଇକି ତିଆରି କରିଛନ୍ତି ଏବଂ ଯେଉଁମାନେ ସମସ୍ତେ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଆଜିକ ଦିନରେ ଦିଶାନିର୍ଦ୍ଦେଶ ପାର୍ଟିକୁ କରୁଛନ୍ତି, ସେ ସମସ୍ତଙ୍କର ଆଶୀର୍ବାଦ, ସେ ସମସ୍ତଙ୍କର ମାର୍ଗଦର୍ଶନ ଯେମିତି ରହିବ ଏବଂ ଓଡ଼ିଶାର ଲୋକମାନଙ୍କର ବିଶେଷ କରିକି ଯୁବପିଢ଼ିର ଯେଉଁ ଏକ୍ସପେକ୍ଟେସନ୍ ଅଛି, ଗୋଟେ ପରିବର୍ତ୍ତନ ପାଇଁ, ଗୋଟେ ସରକାରର ପରିବର୍ତ୍ତନ ପାଇଁ ଯେଉଁ ଏକ୍ସପେକ୍ଟେସନ୍ ଅଛି, ତାକୁ ଫୁଲଫିଲ୍ କରିବା ନିମନ୍ତେ ଆଜି ଯୁବପିଢ଼ି ଓଡ଼ିଶାରେ ସର୍ବାଧିକ ନିର୍ଯାତିତ ସନ୍ତାପିତ ହେଉଥିବା ବର୍ଗ। ଆଜି ଚାକିରି ମେଧା ଛାତ୍ରମାନଙ୍କର ବିକ୍ରି ହୋଇଯାଉଛି। ଆଜି ଯଦି ଦେଖାଯାଏ ତାହେଲେ କରପ୍ସନ୍ କେବଳ ମାନେ ଶିକ୍ଷା ଜଗତ ନୁହେଁ, ଚାକିରି ଜଗତ ନୁହେଁ, ପୋଲିସ ପ୍ରଶାସନଠୁ ନେଇ ମାନେ ଆଡ଼ମିନିଷ୍ଟ୍ରେସନ୍ ପର୍ଯ୍ୟନ୍ତ, କଲେକ୍ଟରେଟ୍ ଠୁ ମାନେ ବ୍ଲକ ସ୍ତରର ଯେତେ ପ୍ରକାର ପ୍ରଶାସନିକ ଅଧିକାରୀ ଅଛନ୍ତି, କ୍ଲର୍କ ଅଛନ୍ତି, ସମସ୍ତେ ଭର୍ତ୍ତି ହୋଇ ବୁଡ଼ି ହୋଇକି ଅଛନ୍ତି। ଏହା ବିରୁଦ୍ଧରେ ଯୁବଶକ୍ତିର ଗୋଟେ ପ୍ରଚଣ୍ଡ ଆକ୍ରୋଶ ଅଛି। ଏ ଆକ୍ରୋଶକୁ ଭାରତୀୟ ଜନତା ଯୁବା ମୋର୍ଚ୍ଚା ଆଗାମୀ ସମୟରେ ଆନ୍ଦୋଳନର ରୂପ ଦେବ ଏବଂ ଆମେ ଓଡ଼ିଶାର ସାଧାରଣ ଯୁବକର ସ୍ୱର ହୋଇ ଆଗାମୀ ସମୟରେ ଯେଉଁ ସରକାର ପରିବର୍ତ୍ତନ 2024 ବିଜେପି ଓଡ଼ିଶାରେ କରିବା ପାଇଁ ଯାଉଛି, ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ ଯାଉଛି ଏବଂ ଗୋଟେ ନୂଆ ସରକାର, ଗୋଟେ ପ୍ରଗତିର ସରକାର, ଗୋଟେ ଭ୍ରଷ୍ଟାଚାର ମୁକ୍ତ ସରକାର, ଗୋଟେ ସାଧାରଣ ଯୁବକର ସରକାର, ଗୋଟେ ଓଡ଼ିଆ ଯୁବକର ସ୍ୱପ୍ନ ପୂରଣ କରିପାରୁଥିବା ସରକାରକୁ ପୂରଣ କରିବା ପାଇଁ ଆମେ ନିଜର ଦୃଢ଼ ପରିଶ୍ରମ କରିବୁ, ନିଜର ସର୍ବସ୍ୱ ଲଗେଇବୁ। ଏଥିରେ ଆମର ବହୁତ ସୌଭାଗ୍ୟର ବିଷୟ ଯେ ଭାରତର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜୀ ଆଜି ପାର୍ଟି ଅଫିସରେ, ଯିଏ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ସଭାପତି ମଧ୍ୟ, ସେ ଆସୁଛନ୍ତି ଏବଂ ଯେଉଁ ସମୟରେ ଅମିତ ଶାହାଙ୍କୁ ସାରା ଦେଶ ଏବଂ ସାରା ବିଶ୍ୱରେ ଯେତେ ସବୁ ଏଜୁକେଟେଡ଼୍ ପଲିଟିସିଆନ୍ ବା ଆକ୍ଟିଭିଷ୍ଟ ଅଛନ୍ତି ସମସ୍ତେ ତାଙ୍କୁ ଚାଣକ୍ୟ ହିସାବରେ ଦେଖୁଛନ୍ତି, ସେହି ସମୟରେ ସେ ଆସିବା ଏବଂ ନୂଆ ଟିମ୍କୁ ମାନେ ତାଙ୍କ ସହିତ ଯେଉଁ ମିଟିଂ ଅଛି ସେ ଦିଗରେ ଆମେ ସମସ୍ତେ ଉତ୍ସାହିତ ଅଛୁ ଯେଉଁମାନେ ନୂଆ ଦାୟିତ୍ୱ ପାଇଛୁ। ତେଣୁ ସେ ଯେମିତି ମାର୍ଗଦର୍ଶନ କରିବେ ଆମେ ସେମିତି କାମ କରିବୁ।